ଚିକିମିକି ଆଲୁଅରେ ଝଲସି ଯାଉଥିଲା ଯାତ୍ରା ପଡ଼ିଆ। ସେ ଭିଡ଼ ଭିତରେ ହଠାତ୍ ନଜର ପଡ଼ିଲା ସେ ପିଲା ଉପରେ, ଯିଏକି ତା ବାପାଙ୍କ କାନ୍ଧ ଉପରେ ବସି ଯାତ୍ରାର ମଜା ନେଉଥିଲା। ଆଉ କେତେ କ'ଣ ଭାବୁଥିଲା। ପିଲାଟିକୁ ଚାହିଁଦେଲେ କେହି ବି ଅନ୍ୟମନସ୍କ ହେବାକୁ ବାଧ୍ୟ ହେବ। ସେଇ ଅଭୁଲା ଅତୀତ ଆଡ଼କୁ ଆପେ ଆପେ ଟାଣି ହୋଇଯିବ। ସତରେ କେତେ ମଜା ନେଉଥିଲା ପିଲାଟି। ତାକୁ ଲାଗୁଥିଲା ଦୁନିଆର ସବୁ ଖୁସି ଆଜି ତା ହାତ ପାହାନ୍ତାରେ। ବହୁତ ଖୁସି ହେଉଥିଲା ସେ ସିନା ବାପାଙ୍କ କାନ୍ଧ ଉପରେ ବସିଥିଲା, ହେଲେ ବାପା ତାର ଭିଡ଼କୁ ଆଡ଼େଇ ଆଗକୁ ଚାଲିଥିଲେ। ଜନଗହଳିର ସେଇ ଭିଡ଼ ଭିତରେ ତଥାପି ଝୁଣ୍ଟୁଥିବା ସେଇ ପାଦ ସେ ଯାଏଁ ଅଟକିବନି, ଯେ ଯାଏଁ ପିଲାଟିର ମନ ବୁଝିନି। ସେ ପାଦ ସେ ଯାଏଁ ଅଟକିବନି, ଯେ ଯାଏଁ ତାର ଅଳି ପୂରଣ ହେଇନି। ସତରେ ଏହି ଦୃଶ୍ୟ ଆମକୁ ଗୋଟିଏ କଥା ବୁଝେଇ ଦେଉଛି, ଯେଉଁ କାନ୍ଧର ମହତ୍ଵ ଦିନେ ଆମେ ବୁଝିପାରୁନଥିଲେ, ଆଜି ତାହା ବୁଝି ହେଉଛି। ବାପାଙ୍କର ସେଇ କାନ୍ଧ କେଉଁ ସିଂହାସନଠୁ କମ୍ ନଥିଲା, ଯେଉଁ ସିଂହାସନ ଉପରେ ବସିଲେ ବିନା ପ୍ରଜାରେ ବି ରାଜା ପରି ଅନୁଭବ ହେଉଥିଲା।